ସାଙ୍ଗମାନେ ଏବେ ରାତି 12:40 ପାଖାପାଖି ମୁଁ ଏବେ ଯାତ୍ରା କରୁଛି ଘରକୁ। ସୁନସାନ ରାସ୍ତା, ସବୁ ତ ସୁନସାନ, ଭୟ ଲାଗୁଛି। ଦେଖାଯାଉ ଆଗକୁ ମାଡ଼ିଯିବା କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ ପୁରା ସୁନସାନ, ନା ଗାଡ଼ି ଅଛି ନା କିଛି ଅଛି, ଲୋକ ବି କେହି ନାହାନ୍ତି। ମୋତେ ଟିକେ ଟିକେ ଭୟ ଲାଗୁଛି, କେବଳ ଗାଡ଼ି ଲାଇଟ୍ରେ ଯାହା ମୁଁ ଚାଲୁଛି। ଆପଣମାନେ ନିଜେ ଦେଖନ୍ତୁ। ଏପଟେ ଗଛ, ଏପଟେ ଗଛ, ସବୁଆଡ଼େ ଗଛ। କେହି କୁଆଡ଼େ ନାହାନ୍ତି ସାଙ୍ଗମାନେ। ଏକ ଗାଡ଼ି ଆସୁଛି, କିନ୍ତୁ ସେ ରହିବ କି ପଳେଇବ ଜଣା ପଡ଼ୁନାହିଁ। ପୁରା ତ ଭୟ ଲାଗୁଛି। ଦେଖାଯାଉ ଆଗକୁ ତ ମେନ୍ ରୋଡ଼ ଦେଖାହେଉଛି। ପହଞ୍ଚିଲା ପରେ ଟିକେ ଭଲ ଲାଗିବ। ବାପରେ, ଏ ରାସ୍ତା ଯେମିତି ଖରାପ ଅଛି, ଯଦି କିଏ ଆଇଲା ଭୂତ ଦୌଡ଼ି ପାରିବେନି। ବାପରେ ବାପ,